କରୁଛନ୍ତି, ସାରୁକୁ ଘାଣ୍ଟା ଘାଣ୍ଟି କରୁଛନ୍ତି, ଦେଖୁଛି ପାଣି ବି ଆଣିଛନ୍ତି, କୋଡ଼ା ଆଣିଛନ୍ତି, କ'ଣ କରିବା ଆଜି? ଏ ସାର ଗୁଡ଼ାକ ସବୁ ବିହନ ରଖିବା ଆଉ ବିହନ ରଖିବା ଆଜି? ଏ ଆପଣ ତ କହିଲେ ସାରକୁ ବିହନ ରଖିବେ ବୋଲି, ହେଲା କି? ତ ଏ ବିଷୟରେ ତ କଥା ହେବା, କେମିତି ବିହନ ରଖିବେ, କେମିତି କ'ଣ କରିବେ। ତେବେ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ। ମୋ ନାଁ ହେଲା ଲୋକନାଥ ମହାନ୍ତ, ଆମ ଗାଁ ହେଲା ଏଇଟା ପୁଟୁଡ଼ିଆ, ପାଟନା ହେଉଛି ଆମର ବ୍ଲକ, ଆଉ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। ଆପଣ ଯେଉଁ କହିଲେ ଆଜି ସାରକୁ ବିହନ ରଖୁଛନ୍ତି, ତ କେମିତି ଆକାରରେ ରଖୁଛନ୍ତି ଆପଣ? ବିଶୋଧନ କରିକି ରଖୁଛୁ, ଔଷଧ ପକେଇକି। ଆଚ୍ଛା, ଔଷଧ ଦେଇକି ରଖିବେ? ଔଷଧ କାହିଁକି ଦେଉଛନ୍ତି ଆପଣ? ଔଷଧ ପକେଇଲେ ଆଜ୍ଞା ମୁଡ଼ ସଢ଼ା ରୋଗ ଲାଗିବନି, ଆଜ୍ଞା। ଆଉ ପତ୍ର ମୁଡ଼ା ରୋଗଟା ହେବନି। ଆଚ୍ଛା, ଯେତେବେଳେ ଆପଣ ଗଛ ସାରୁ ଯେତେବେଳେ ପୋତିବେ, ଗଛ ଯେତେବେଳେ ଉଠିବ, ସେତେବେଳେ କହୁଛନ୍ତି ଯେ ମୂଳ ସଢ଼ା ହେବ ନାହିଁ ଆଉ ପତ୍ର ମୋଡ଼ା ହେବ ନାହିଁ। ଆଜ୍ଞା, ଆଚ୍ଛା, ଭଲ କଥା ଟିକେ କହିଲେ। ଯଦି ସାର ଗୁଡ଼ା ବିଶୋଧନ କରି ନ ରଖାଯାଏ ଆଜ୍ଞା, ତାହେଲେ ଏକର ପ୍ରତି ଯେଉଁ ଆମର 40-45 କୁଇଣ୍ଟାଲ ହେଉଛି, ଆଚ୍ଛା, ଯଦି ନ ରଖାଯାଏ ତାହେଲେ ସେ 30% କମିଯିବ ଆଉ। ଆଚ୍ଛା, ଆପଣ କହୁଛନ୍ତି ତାହେଲେ ଯଦି ଆପଣ ବିହନକୁ ବିଶୋଧନ କରିକି ରଖୁଛନ୍ତି, ତାହେଲେ ଆପଣଙ୍କର 40-45 କୁଇଣ୍ଟାଲ ଆସୁଛି ଆପଣଙ୍କର ଏକର ପ୍ରତି। ଯଦି ବିଶୋଧନ ନ କରୁଛନ୍ତି ତାହେଲେ 30% କମିଯାଉଛି। କମିଯାଉଛି। ଆଚ୍ଛା, ଭଲ କଥା ଟିକେ କହିଲେ। ତାହେଲେ ନିହାତି ତ ବିଶୋଧନ କରିବା ଦରକାର। ନିହାତି ବିଶୋଧନ କରିକି ନ ରଖିଲେ କମିଯିବ ଆଜ୍ଞା, ଆଉ ନଷ୍ଟ ବି ହେଇଯିବ ସାର ଆଜ୍ଞା। ଆପଣ ଯେଉଁ ଆଜି ବିହନ ରଖୁଛନ୍ତି ସାରକୁ, ଏହାକୁ ଆପଣ କେବେ ଲଗେଇଥିଲେ? ଏ ଆମେ ଲଗେଇଥିଲୁ ଏଗୁଡ଼ାକ ଜୁଲାଇ ଉଡ଼କ ଜୁଲାଇରେ ଲଗେଇଥିଲେ। ଏ ଆଉ ଅମଳ କେବେ କଲେ? ନଭେମ୍ବର ଉଡ଼କ ଓହୋ, ନଭେମ୍ବରରେ ନି କରିଦେଇଛନ୍ତି। ଏ ଆପଣ ଯେଉଁ ଆଜି ସାରୁ ବିହନ ରଖୁଛନ୍ତି, ହେଲା କି, ଆପଣ ଅମଳ କରିସାରିଲା ପରେ ଏହାକୁ କ'ଣ କରିଛନ୍ତି କି ଆଉ ମଝିରେ? ହଁ, କରାହେଇଛି ଆଜ୍ଞା। ସାର ଗୁଡ଼ା ଯେଉଁ ଆମର ଆଜ୍ଞା ଏକାଠି ମେଞ୍ଚା ମେଞ୍ଚା ହେଇଥାଏ ଆଜ୍ଞା, ସେଗୁଡ଼ାକୁ ପାଖୁଡ଼ା ଗୁଡ଼ାକୁ ଅଲଗା କରି ରଖାହେଇଛି ଆଉ, ଯେଉଁଗୁଡ଼ା ବାଛି ଦେଇଛନ୍ତି, ବାଛି ଦିଆହେଇଛି। ସାର ଗୁଡ଼ା ସବୁ ସଫା କରିଦେଇଛି ଆଜ୍ଞା। ଆଉ ଦେଇକି ତାପରେ ଔଷଧ ଦେଇକି ରଖୁଛି ଆଉ। ଆଜି କେଉଁ ଔଷଧ ଦେଇକି ରଖିବେ ଆପଣ? ମୁଁ ଆଜ୍ଞା ଏଇ ମାଗାଜିନ୍ ଔଷଧଟା ଦେଇକି ରଖୁଛି ଆଉ। ମାଗାଜିନ୍? ଆଉ ବି ମେଡ଼ିସିନ୍ ଅଛି ଆଜ୍ଞା, ଆଉ କେଉଁଥିରେ କରିହେବ? ଆଉ ଭାବିଷ୍ଟିନ୍ କିମ୍ବା ପ୍ଲାଣ୍ଟୋ ମେଡ଼ିସିନ୍ ମେସିନ୍ଟା ଦେଇକିରି ରଖିଲେ ବି ଭଲ ହେବ ଆଜ୍ଞା। ଆଚ୍ଛା, ଆପଣ ଯେଉଁ ଆଜି ମେଡ଼ିସିନ୍ ନେଉଛନ୍ତି, ଏଇଟା କେତେ ପରିମାଣରେ ନେଉଛନ୍ତି? ଆଜ୍ଞା 1 ଲିଟର 2 ଗ୍ରାମ ନେଉଛି। 1 ଲିଟର ପାଣିରେ 2 ଗ୍ରାମ ନେଉଛନ୍ତି? ଏ ତ ଆପଣ କେତେ ପାଣି ନେବେ ଆଜି? ମୁଁ 30 କିଲୋରେ 6 ଲିଟର ପାଣି ନେଉଛି। ଆଚ୍ଛା, 30 କିଲୋରେ 6 ଲିଟର ପାଣି ନେଉଛନ୍ତି? ଏ ତାହେଲେ ଆପଣଙ୍କର ପଡ଼ିଯାଉଛି 5 କେଜିକୁ 1 ଲିଟର ପାଣି ପଡ଼ିଯାଉଛି। ଏ ଆଚ୍ଛା, ହଉ, କେମିତି ନେଉଛନ୍ତି ନେଇକି ଦେଖେଇଲେ ଟିକେ। ସାରୁ ବିହନ ବିଶୋଧନ ପାଇଁ କେଉଁ ଔଷଧ ଓ କେତେ ପରିମାଣରେ ଦିଆଯାଏ? ସାରୁ ବିହନ ବିଶୋଧନ ପାଇଁ ମାକ୍ସିମ୍, ବାଭିଷ୍ଟିନ୍ ଓ ପ୍ଲାଣ୍ଟୋମାଇସିନ୍ ମଧ୍ୟରୁ ଗୋଟିଏକୁ 1 ଲିଟର ପାଣିରେ 2 ମିଲିଲିଟର ଔଷଧ ମିଶାଇ ବ୍ୟବହାର କରାଯାଏ। ଏଇଟା ହେଲା ଦେଖୁଛ ଆମର 2 ଲିଟରିଆ ବୋତଲଟା ଆଜ୍ଞା, ଏଇଟାରେ ମୁଁ 3 ଥର ନେବି ଆଜ୍ଞା ଆଉ। ଆଚ୍ଛା, ଏଇଟା ମାପିକି 3 ଥର ନେବେ? ଏ କେଉଁଠି ରଖିବେ? ଏଇ କଢ଼ାରେ? ଏଇ କଢ଼ାରେ ଢାଳନ୍ତୁ ତାହେଲେ।
ଆଚ୍ଛା ମୁଁ ଦେଖୁଛି ପାଣି ଢାଳିଦେଲେ, କିନ୍ତୁ ଅଧା ପାଣି ରଖିଦେଲେ କାହିଁକି? ଆଜ୍ଞା ଏ ଅଧା ଯେଉଁ ପାଣିଟା ରଖିଲି ଆଜ୍ଞା, ଆଜ୍ଞା ଡବାରେ ଦେଖି ଏଠି ଔଷଧଟା ଗୋଳେଇବା ଆଜ୍ଞା, ସେଠି ଅଧିକ ପାଣି ରହୁଛି ନା, ସେଠି ଗୋଳେଇଲା ମାନେ ଠିକ୍ସେ ଗୋଳେଇ ହେବନି, ଆଜ୍ଞା କମ୍ ପାଣିରେ ଟିକେ ଭଲ କି ଗୋଳେଇ ହେବ ଆଜ୍ଞା। ହଉ ଗୋଳାନ୍ତୁ, କେମିତି ଗୋଳଉଛନ୍ତି ଦେଖନ୍ତୁ ଆଜ୍ଞା। ଏ ଡିଆସିଲି ଖୋଳଟା ଏଇଟା ହେଲା ଆଜ୍ଞା ଆମର 10 ଗ୍ରାମ। ଏଇଟା ତାହେଲେ ଫୁଲ୍ ହେଇଗଲା, 10 ଗ୍ରାମ ହେଉଛି ଆପଣଙ୍କର? ଆଜ୍ଞା। ଆପଣ ତ ଗୋଟେ ଲିଟର ପାଣିକୁ ନେଉଛନ୍ତି 2 ଗ୍ରାମ, ଆପଣ 6 ଲିଟର ପାଣି ନେଲେ ତାହେଲେ 12 ଗ୍ରାମ ନେବାକୁ ପଡ଼ିବ। ଅନୁମାନରେ ଆଉ 2 ଗ୍ରାମ ଆଜ୍ଞା ନେଇଯିବା ଆଜ୍ଞା। ଆଉ ଆଚ୍ଛା, ପ୍ରଥମେ ତାହେଲେ ଆପଣ 10 ଗ୍ରାମ ନେଇଯାଉଛନ୍ତି ଫୁଲ୍ କରିକି? ଆଜ୍ଞା। ହଉ ନିଅନ୍ତୁ, ଏଇଟା ଦେଖନ୍ତୁ ଆଜ୍ଞା 10 ଗ୍ରାମ। ଆଚ୍ଛା ଫୁଲ୍ ହେଇଗଲା ଯେହେତୁ, 10 ଗ୍ରାମ ହେଇଗଲା। ଆଜ୍ଞା ହଉ, ବର୍ତ୍ତମାନ ଢାଳିବେ ନା କ'ଣ? ଆଜ୍ଞା ହଉ ଢାଳନ୍ତୁ ତାହେଲେ। ନେଲେ ଆଜ୍ଞା ଆଉ 2 ଗ୍ରାମ ଅନୁମାନରେ ନେଇଯାଉଛି ଆଜ୍ଞା। ଆଉ ଏହାକୁ ଆଜ୍ଞା ତାପରେ ଏଠି ଗୋଳେଇ ଦେବା ଆଜ୍ଞା। ଆଚ୍ଛା ଆପଣ କାଠି ସାହାଯ୍ୟରେ ଗୋଳେଇ? ଏଟା ଦେଖନ୍ତୁ ଆଜ୍ଞା ବିଷ ଜିନିଷଟା ଆଜ୍ଞା ଆଜ୍ଞା, ତେଣୁକରି ବାଇ ଚାନ୍ସ ପାଟିକୁ କି ଆଖିକୁ ଚିଟକିବ କି କ'ଣ, ହାତ ଫାତ ହେଲେ ପାଟିକୁ ବାଜିବ ତ, ଆଚ୍ଛା ତେଣୁକରି କାଠି ସାହାଯ୍ୟ ତାକୁ ଗୋଳଉଛି ଆଜ୍ଞା। ଆଉ ଆଚ୍ଛା ହଉ ହଉ ଗୋଳାନ୍ତୁ, ମିଶିଗଲା ଆଜ୍ଞା। ମିଶିଗଲା ପରେ ଆଜ୍ଞା ଯେଉଁ ପାଣି 5 ଲିଟର ପାଣି ନେଇଥିଲେ ସେଇଥିରେ ଦେଉଛନ୍ତି? ଆଜ୍ଞା ହଉ ଦିଅନ୍ତୁ। ଏହାକୁ ମିଶିଗଲା ଆଜ୍ଞା, ତାକୁ ବି ଭଲ ଭାବେ ମିଶାଇ ଦେଉଛନ୍ତି? ଆଜ୍ଞା ମିଶିଗଲା ପରେ ସାରକୁ ଏଠି ଦେବା। ଆଉ ଦେଖନ୍ତୁ ସାର୍, ଏଇ ଯେଉଁ ମିଶ୍ରିତ ପାଣିରେ ଆଜ୍ଞା ମୁଁ ସେଠି ସାର ଗୁଡ଼ା ଦେଉଛି ଆଜ୍ଞା। ହଉ ଦିଅନ୍ତୁ, ଦେଖୁଛି ଆପଣ ଅଧା ସାର ଦେଇକି ଘାଣ୍ଟୁଛନ୍ତି, ଆଉ ଅଧା ରହିଗଲା ଯେ ଆଜ୍ଞା। ଦେଖନ୍ତୁ ଏଇ ସାର ଗୁଡ଼ା ମୁଁ ଅଧଘଣ୍ଟା ପରେ କାଢ଼ିବି, କାଢ଼ିକି ଯେଉଁ ବଳକା ରହିଗଲା ଆଜ୍ଞା ତାପରେ ସେଗୁଡ଼ାକୁ ଦେବି ମୁଁ ଆଉ। ଆଚ୍ଛା ବର୍ତ୍ତମାନ ତାହେଲେ ଏହାକୁ ଅଧଘଣ୍ଟା ଆପଣ ବତୁରେଇକି ରଖିବେ? ଆଜ୍ଞା, ଅଧଘଣ୍ଟା ବତିଲା ପରେ ଏହାକୁ ଛାଇ ଜାଗାରେ ଶୁଖେଇବା ପାଇଁ ପଡ଼ିବ ଆଜ୍ଞା। ଆଉ ଆଚ୍ଛା ଶୁଖି ସାରିଲା ପରେ ତାକୁ ରଖିବା ଆଉ। ଦେଖନ୍ତୁ ସାର୍, ଏଇ ଅଧଘଣ୍ଟା ହେଇଗଲା ଆଜ୍ଞା, ୟା ପରେ ମୁଁ ଏଗୁଡ଼ାକୁ କାଢ଼ୁଛି ଆଜ୍ଞା। ହଉ କାଢ଼ନ୍ତୁ ଆଜ୍ଞା। ଦେଖନ୍ତୁ ସାର୍, ଯେଉଁ ବାକି ଗୁଡ଼ା ଥିଲା ସେଗୁଡ଼ାକୁ ମୁଁ ଇଏ କରୁଛି ଆଜ୍ଞା। ଯେତିକି ବାକି ଥିଲା ତାହେଲେ ସେଇଗୁଡ଼ାକୁ ଆପଣ ବର୍ତ୍ତମାନ ଢାଳୁଛନ୍ତି? ଆଜ୍ଞା, ସେଗୁଡ଼ାକୁ ସେପଟେ ଶୁଖେଇ ଦେଇଛି ଆଜ୍ଞା। ଆଉ ଏ ବାକି ଗୁଡ଼ାକୁ ଅଧଘଣ୍ଟା ପୁଣି ହେଇଗଲା ପରେ ଏହାକୁ କାଢ଼ିକିରି ପୁଣି ଶୁଖେଇବା ପାଇଁ ପଡ଼ିବ ସେହିପରି ଆଜ୍ଞା। ଦେଖନ୍ତୁ ଏଗୁଡ଼ା ମୁଁ ଗଛ ଛାଇରେ ଶୁଖଉଛି। ଆଚ୍ଛା ହଉ ଶୁଖାନ୍ତୁ। ଆପଣ ଯେଉଁ ଏହାକୁ ଛାଇ ଜାଗାରେ ଶୁଖଉଛନ୍ତି କେତେ ସମୟ ଶୁଖେଇବେ ଆଜ୍ଞା? ସାର ଗୁଡ଼ା ପୁରା ଶୁଖିଲା ପର୍ଯ୍ୟନ୍ତ ଆଜ୍ଞା। ଆଉ ଆଚ୍ଛା ପୁରା ଶୁଖିଯିବା ପର୍ଯ୍ୟନ୍ତ ଆପଣ ଶୁଖେଇବେ ତାହେଲେ? ଆଜ୍ଞା ହଉ ଠିକ୍ ଅଛି। ଦେଖନ୍ତୁ ସାର୍, ଏ ସାର ଗୁଡ଼ା ଶୁଖିଗଲା ଆଜ୍ଞା। ଶୁଖିଗଲା ପରେ ପୁରା ମାନେ ଦେଖୁଛି ଶୁଖିଯାଇଛି ଆଜ୍ଞା, ଶୁଖିଗଲା। ଶୁଖିଗଲା ପରେ ଏହାକୁ ମୁଁ ଅଖାରେ ରଖୁଛି ଆଜ୍ଞା, ଏହାକୁ 2 ପ୍ରକାର ରଖାଯାଏ ଆଜ୍ଞା। ଆଚ୍ଛା ବର୍ତ୍ତମାନ ବିହନ ରଖିବେ ତାହେଲେ? ଆଜ୍ଞା। ଆଚ୍ଛା ଅଖାରେ ରଖୁଛନ୍ତି, ଆଉ ଗୋଟେ ପ୍ରକାର କେମିତି ରଖାଯାଏ? ଆଉ ଗୋଟେ ପ୍ରକାର ପୂର୍ବ ବାନ୍ଧିକି ବି ରଖାଯାଏ।
ଆଚ୍ଛା ପୋଡ଼ୁକ ବାନ୍ଧିକି ବି ରଖା ହୁଏ ସାର ଆଜ୍ଞା ଖୋଲାରେ? ଆଜ୍ଞା ଆଚ୍ଛା ଆପଣ ଅଖାରେ ରଖୁଛନ୍ତି, ହଉ ଆଜ୍ଞା ରଖନ୍ତୁ। ହଁ ମୁଁ ଏ ଅଖାରେ ରଖିଦେଉଛି ଆଜ୍ଞା। ଆଜ୍ଞା ଦେଖନ୍ତୁ ସାର୍ ଏଗୁଡ଼ାକୁ ମୁଁ ବାନ୍ଧି ଦେଉଛି, ଆଜ୍ଞା ବାନ୍ଧିକି ଯେଉଁଠି ପବନ ଚଳାଚଳ ହେଉଥିବ ସେ ଜାଗାରେ ନେଇକି ରଖିଦେଉଛି ଆଉ ବାନ୍ଧିକି। ଦେଖନ୍ତୁ ମୁଁ ଏଇ ଛାଇ ଜାଗାରେ ରଖୁଛି। ଯାହା ହଉ ଆପଣ କେମିତି ସାରୁଙ୍କୁ ବିହନ ରଖୁଛନ୍ତି, କେମିତି ଆକାରରେ କେଉଁ ଔଷଧ ଦେଇକି ରଖୁଛନ୍ତି ସେ ବିଷୟରେ କହିଲେ ଏବଂ କରିକି ମଧ୍ୟ ଦେଖେଇଲେ। ଯେଉଁ ଚାଷୀ ଭାଇମାନେ ସାରୁ ଚାଷ କରୁଛନ୍ତି ତାଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ। ସାର ଗୋଟେ ଲାଭଜନକ ଫସଲ ଆଉ ଏ କମ୍ ପରିଶ୍ରମରେ ଅଧିକ ମିଳିଥାଏ। ଯେଉଁ ମୁଁ କହିଲି ଯେ ଏକର ପିଛା ଯେଉଁ 40-45 କ୍ୱିଣ୍ଟାଲ ମିଳେ ସେତିକି ମିଳିପାରିବ, ଆଉ ଯଦି ଔଷଧ ବିଶୋଧନ କରି ଯଦି ନ ରଖାଯାଏ ତାହେଲେ 30% କମିଯିବ। ଯାହା ହଉ ଆପଣ କିପରି ଭାବରେ ସାରୁକୁ ବିହନ ବିଶୋଧନ କରିକି ରଖୁଛନ୍ତି ସେ ବିଷୟରେ କହିଲେ ଏବଂ କରିକି ଦେଖେଇଲେ ଏବଂ ଚାଷୀ ଭାଇମାନଙ୍କୁ ଭଲ ବାର୍ତ୍ତାଟିଏ ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।